କାଶ୍ମୀରରେ ଜଣେ ଆତଙ୍କବାଦୀକୁ ସାଧାରଣ ଲୋକ ଭାବରେ ଆକ୍ରମଣ କରିବା ପାଇଁ କେତେବା ସମୟ ଲାଗିବ? ଛ ସେକେଣ୍ଡର ଏହି ଭିଡ଼ିଓରୁ ଆପଣମାନେ ସବୁକିଛି ବୁଝିପାରିବେ। ଏ ଭିଡ଼ିଓଟି ହେଉଛି ଗତକାଲି ସକାଳର ଶ୍ରୀନଗରର ଭିଡ଼ିଓ। ସହରକୁ ଏୟାରପୋର୍ଟ ସହ ସଂଯୋଗ କରୁଥିବା ବାରଜୋଲା ଅଞ୍ଚଳରେ ଗୋଟେ ଦୋକାନରେ ଦୁଇ ଜଣ ପୁଲିସ ଅଫିସର ଛିଡ଼ା ହୋଇଥିଲେ। ସେହି ସମୟରେ ଗୋଟେ ଲୋକ ସେହି ଜାଗାରେ ପହଞ୍ଚୁଛି, ଯିଏ ଜଣେ ସାଧାରଣ ଜନତା ପରି ଲାଗୁଥିଲା। ସେ ଲୋକଟି ସେଠାକାର ଆଞ୍ଚଳିକ ପୋଷାକ ଫିରନ୍ ପିନ୍ଧିଥିଲା। ଫିରନ୍ ଦେଖିବାକୁ ଢିଲା ଅଟେ, ଏହା ମଧ୍ୟ ଶରୀରକୁ ଗରମ ରଖିଥାଏ। ସାଧାରଣତଃ ସେଠାକାର ଲୋକ ଫିରନ୍ ପିନ୍ଧି ତା ମଧ୍ୟରେ ଜିନିଷପତ୍ର ମଧ୍ୟ ନେଇଯାଆନ୍ତି। ଜିନିଷପତ୍ର ଫିରନ୍ ମଧ୍ୟରେ ଲୁଚି ରହିଯାଏ। ଫିରନ୍ ଭିତରେ ବନ୍ଧୁକ ରଖିଲେ ବି କେହି ସନ୍ଦେହ ବି କରିପାରନ୍ତିନି। ଏ ଭିଡ଼ିଓରେ ଠିକ୍ ସେମିତି ହୋଇଛି। ଯେତେ ଯାଏଁ ସେ ଲୋକଟି ଫିରନ୍ ଭିତରେ ହାତ ରଖିଥିଲା, ସେତେ ଯାଏଁ ସେ ଜଣେ ସାଧାରଣ ଜନତା ପରି ଦୃଶ୍ୟମାନ ହୋଇଥିଲା। ତା ପରକ୍ଷଣି ଫିରନ୍ ଭିତରୁ ଏକ ବନ୍ଧୁକ ବାହାର କରି ପୋଲିସଙ୍କ ଉପରକୁ ଗୁଳି ମାରି ସେହି ଜାଗାରୁ ଦୌଡ଼ି ପଳାଇଲା। ଏହା ସମ୍ଭବ ହୋଇପାରେ କି ସେ ସେହି ଜାଗାରୁ ପଳାଇବା ପରେ ଫିରନ୍ ଭିତରେ ବନ୍ଧୁକ ରଖି ପୁଣି ସାଧାରଣ ଜନତା ଭାବେ ପଳାଇଥିବ? ଆକ୍ରମଣରେ ଦୁଇ ଜଣ ପୁଲିସ ଅଫିସରଙ୍କ ମୃତ୍ୟୁ ହୋଇଗଲା। ଏ ଆକ୍ରମଣ ଆତଙ୍କବାଦୀ ଡିଆର୍ଏଫ୍ ଦ୍ୱାରା ହୋଇଥିଲା। ଆକ୍ରମଣକାରୀର ପରିଚୟ ମଧ୍ୟ ମିଳିଗଲା। ଏହାର ନାମ ସାକିଦ୍ ମଞ୍ଜୁରୀ ଅଟେ। ସାକିଦ୍ ଆକ୍ରମଣ ହୋଇଥିବା ପାଖ ଅଞ୍ଚଳର ହିଁ ବାଘାଟର ବାସିନ୍ଦା ଅଟେ। ଏହି ଆତଙ୍କବାଦୀ ସନ୍ଧାନ ଆରମ୍ଭ ହୋଇଗଲାଣି। ଶ୍ରୀନଗର ବ୍ୟତୀତ କାଶ୍ମୀରର ବଡ଼ଗାମ୍ ଜିଲ୍ଲାରେ ପୁଲିସ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଦ୍ୱାରା ଜଣେ ଏସ୍ପିଓଙ୍କ ମୃତ୍ୟୁ ହୋଇଛି। କାଶ୍ମୀରରେ ଗୋଟିଏ ଦିନରେ ହିଁ ଆତଙ୍କବାଦୀମାନେ ତିନି ଜଣ ପୁଲିସ ଅଫିସରଙ୍କ ହତ୍ୟା କରିଥିଲେ। ଏହି ପୁଲିସ ଅଫିସରମାନେ କାହାର ଭାଇ, କାହାର ବାପା ଏବଂ କାହାର ପୁଅ ଅଟନ୍ତି। ସେମାନଙ୍କ ପରିବାରରେ ଶୋକର ଛାୟା ଆଣିଦେଇଛନ୍ତି ଆତଙ୍କବାଦୀମାନେ। ଏହି ଘଟଣା ପାଇଁ ଆତଙ୍କବାଦୀମାନଙ୍କ ସହ ସେହି ଲୋକମାନେ ମଧ୍ୟ ଦାୟୀ, ଯେଉଁମାନେ ଭୀରୁ ପରି ଏହି ସମସ୍ତ କାର୍ଯ୍ୟ କରୁଛନ୍ତି। ଏହା ସତ୍ତ୍ୱେ ଦୁଃଖର ବିଷୟ ଏହାକି ଯେ କାଶ୍ମୀରବାସୀତା ମଧ୍ୟ ସେହି ଆତଙ୍କବାଦୀଙ୍କୁ ସହାନୁଭୂତି ଜଣାଇ ଆତଙ୍କ ଜାରି ରଖିବା ପାଇଁ ପ୍ରଶ୍ରୟ ଦେଉଛନ୍ତି। ରାସ୍ତାରେ ଥିବା ଏକ ନିର୍ଦ୍ଦୋଷକୁ ଏପରି ଅମାନୁଷିକ ପରି ହତ୍ୟା କରି ଏକ ଜଘନ୍ୟ ଅପରାଧ ଅଟେ। ଆମେ ଆଶା କରୁ କି ଏହାର ସଠିକ୍ ତଦନ୍ତ ହେଉ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।